ଆଜି ଇଚ୍ଛା ହେଲା ଚିଙ୍ଗୁଡ଼ି ଖାଇବା ପାଇଁ ତ ସେଥିପାଇଁ ଘରକୁ ଆସିଥିଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ଭଲ ଭାବେ ଧୋଇ ତାପରେ ଆମେ ଟିକେ ତାକୁ ତେଲରେ ପଚେଇକି କାଢ଼ି ନେବା। ଭଲ ଭାବେ ପଚେଇ ନେବା। ତାପରେ କାଢ଼ିକି ସେ ତେଲରେ ଗୋଟା ଗରମ ମସଲା ପକେଇ ଚୁନ ଚୁନ କଟା ପିଆଜ ପକେଇଦେବା। ପିଆଜ ପାଚିଗଲେ ଆମେ ସେଥିରେ ଅଳ୍ପ ଅଦା ରସୁଣ ପେଷ୍ଟ ପକେଇବା। ଅଦା ରସୁଣ ଟିକେ ପଚେଇଦେବା। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ୍ କରିବା। ସେଥିରେ କଟା ଟମାଟୋ ମଧ୍ୟ ପକେଇକି ଭଲ ଭାବେ କଷି ନେବା। କଷି ହେଲା ପରେ ସେଥିରେ ଆମେ ପିଆଜ ଏବଂ କାଜୁର ପେଷ୍ଟକୁ ପକେଇ ନେବା ଆଉ ତାପରେ ପୁଣି ଥରେ କଷିବା। ତାପରେ ସେଥିରେ ଛାଣିକି ରଖିଥିବା ଆଳୁ ଏବଂ ଚିଙ୍ଗୁଡ଼ିକୁ ପକେଇ ପୁଣି ଥରେ କଷିବା ଏବଂ ସେଥିରେ ଗରମ ପାଣି ଆଡ୍ କରିକି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତାପରେ ରେଡି ହେଇଗଲା ଆମର ଗରମା ଗରମ ଚିଙ୍ଗୁଡ଼ି ଆଳୁର ମସଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଶୀଘ୍ର ଯାଇ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।